ଗପିଛନ୍ତି ଠିକ ସେମିତି ଆମ ଝିଅ ମାନ ସହିତ ବସି ଗପିବାକୁ ତମ ଡୋକା ମାରି ଆପେ ଆପେ ଚାଲି ଆସନ୍ତି। ପୁଣ୍ୟତା ପାଇଁ ନଦୀ ମାନେ ଯାଇ ସାଗର ସହିତ ମିଶନ୍ତି, ପୁଣ୍ୟତା ପାଇଁ ନଦୀ ମାନେ ଯାଇ ସାଗର ସହିତ ମିଶନ୍ତି। କିନ୍ତୁ ଜିନା ମ୍ୟାଡାମ, ମହୁମାଛି ମାନେ ଫୁଲରେ ନ ବସି କଣ ମହିଳା ଉପରେ ବସନ୍ତି? ପ୍ରତ୍ୟେକ ଦିନ କାମ କରନ୍ତି, ଦରମା ତାଙ୍କର ନଥାଏ, ପ୍ରତ୍ୟେକ ଦିନ
ଗହୀନ ଆଜ୍ଞା ଯେ ଦଶ ମାସ ଦଶ ଦିନ ଗର୍ଭ ଧରି ଆମକୁ ଧରାପୃଷ୍ଠ ମାନିଛି ସାମାନ୍ୟ ଟିକେ ଛୁଆକୁ ଜ୍ୱର ହେଇଗଲେ ସାମାନ୍ୟ ଟିକେ ଛୁଆକୁ ଯଦି ଜ୍ୱର ହେଇଯାଏ ସେ ମା କେତେ ରାତି ଅନିଦ୍ରା ରହିଛି ତାର ଉତ୍ତର କେହି ବି ଦେଇପାରିବନି ମୋ କହିବାର ତାତ୍ପର୍ଯ୍ୟ ହେଉଛି ଯଦି ମା ତା ପୁଅ ପାଇଁ ଏତେ କିଛି କରିପାରୁଛି କିନ୍ତୁ ସେଇ ପୁଅ ବଡ ହେଲା ପରେ ନିଜ ପ୍ରେମିକାକୁ ଇମ୍ପ୍ରେସ୍ କରିବା ପାଇଁ ଯେକୁ ଯାଏ ବଡି ବନାଏ 50 କିଲୋ ଲୁହକୁ ଉଠାଏ କିନ୍ତୁ ମେଡିକାଲରେ ପଡିଥିବା ରୋଗୀଟା ବାପା ମାଙ୍କର 5 କିଲୋର କମ୍ବଳ ଉଠେଇବାକୁ ଏମାନଙ୍କୁ କଷ୍ଟ ହୁଏ ଆଜ୍ଞା ସେମାନେ ମୋ କହିବାର ତାତ୍ପର୍ଯ୍ୟ ହେଉଛି ଯଦି ମାର କଷ୍ଟକୁ ଅନୁଭବ କରିବାର ଅଛି ନା ତାହେଲେ 3 କିଲୋର ପଥରକୁ ପେଟରେ ବାନ୍ଧି 10 ମିନିଟ୍ ଠିଆ ହୁଅନ୍ତୁ 10 ମିନିଟ୍ ଦୂର କଥା ଯଦି 5 ମିନିଟ୍ ଠିଆ ହେଇଯିବ ନା ମୁଁ ଆପଣମାନଙ୍କୁ କହିବି ଠିକ୍ ପଡ଼ିଶ ଆଜ୍ଞା ଯେ ଆଖି ଦେଖେଇ ଦେଖେଇ ଭଲ ପାଏ ସେ ହେଉଛି ପ୍ରେମିକା ଯେ ଆଖି ମିଶେଇ ମିଶେଇ ଭଲ ପାଏ ସେ ହେଉଛି ସ୍ତ୍ରୀ କିନ୍ତୁ ଯେ ଆଖି ବନ୍ଦ କଲା ପରେ ବି ଭଲ ପାଏ ସେ ହେଉଛି ସେଥିପାଇଁ ସେ ଜଗତ ଜନନୀ ମା ପାଇଁ ଗୋଟେ ଜୋରଦାର ତାରି ହେଇଯାଏ ତାହେଲେ ଆସନ୍ତା ବସନ୍ତୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଏକ ସୁନ୍ଦର ଗୀତ ଗୀତ ହେଉଛି ତେରି ଉଙ୍ଗଲି ପକଡ଼ିକି ଚଲା ଗୀତ ହେଉଛି